Hello students, good afternoon. ବର୍ତ୍ତମାନ ଆମେ ଏମ୍ଆଇଏଲ୍ ଓଡ଼ିଆରୁ ସିଲେକ୍ଟିଭ୍ 2 ଏବଂ 3 ମାର୍କସ୍ କ୍ୱେଶ୍ଚନ୍ କରିବା ଗଦ୍ୟ ବିଭାଗରୁ। ଓକେ, ଗଦ୍ୟ ବିଭାଗରୁ ଆମେ କରିବା। ତା ପୂର୍ବରୁ କହି ରଖେ, ଏହା ପୂର୍ବରୁ ମୁଁ ମାରାଥନ୍ 1 ଯେଉଁ ଆଣିଥିଲି ତୁମ ପାଇଁ, ମାରାଥନ୍ 1 ଆଣିଥିଲି, ତାହା ଲାଇଭ୍ ଆଣିଥିଲି, ଲାଇଭ୍ ସେସନ୍ ଆଣିଥିଲି। କିନ୍ତୁ ଲାଇଭ୍ ସେସନ୍ରେ ତୁମମାନଙ୍କ କମେଣ୍ଟରୁ ଜାଣିପାରିଲି ଯେ ପିକ୍ଚର ବ୍ଲର୍ ଆସୁଛି, ଭଲ ଭାବରେ ଦିଶୁନି, ସେଥିପାଇଁ ତୁମେ କମେଣ୍ଟ କଲନି। ହେଲେ ଗୋଟେ ଷ୍ଟୁଡେଣ୍ଟ କମେଣ୍ଟ କଲେ, ତାଙ୍କୁ ମୁଁ ଟିକେ ଆଶ୍ୱସ୍ତ ହେଲି ଯେ ଭଏସ୍ କ୍ଲିଅର୍ ଅଛି, ଆମେ ଆଡ଼ଜଷ୍ଟ କରିନେବୁ। ଓକେ ପିଲାମାନେ, ତୁମ ଏଇ ଯେଉଁ ସପୋର୍ଟ ପାଇଁ ମୁଁ ବହୁତ ଖୁସି। 25ରୁ 30 ଜଣ ଲାଇଭ୍ ଥିଲେ, ସେମାନଙ୍କୁ ବହୁତ ବହୁତ thank you. ତୁମମାନଙ୍କର ଏଇ ଭଲ ପାଇବା ଥାଉ ପିଲାମାନେ, ଏବଂ ତୁମର ବିଶ୍ୱାସ ମୁଁ ଭାଙ୍ଗିବିନି। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ଦେବା ପାଇଁ ଚେଷ୍ଟା କରୁଛି। ଲାଇଭ୍ ଆସିଲେ ଦେଖିଲ ତୁମେ କିଭଳି ଭାବରେ ଅସୁବିଧା ହେଉଛି। କିନ୍ତୁ ଏମ୍ସିକ୍ୟୁ ମୁଁ ଲାଇଭ୍ ଆଣିବା ପାଇଁ ଟିକେ ଚେଷ୍ଟା କରିବି। ଯଦି ଯେଉଁଠାରେ ଭଲ ଟିକେ ନେଟୱାର୍କ ଆସୁଛି, ସେଇଠାରେ ମୁଁ ବସିକି ସେଠାରେ ଚେଷ୍ଟା କରିବି। ହେଲେ ଏ 2 ମାର୍କସ୍, 3 ମାର୍କସ୍ କ୍ୱେଶ୍ଚନ୍ ପାଇଁ ମୁଁ ତୁମକୁ ଅପଲୋଡ଼େଡ଼ ଭିଡ଼ିଓ ଦେଇଦେବି। ଠିକ୍ ଅଛି, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ବିଷୟ ହେଉଛି ଏଇ ମାତୃଭାଷା ବିଷୟରୁ, ପ୍ରଥମ ଗଦ୍ୟ ବିଭାଗରୁ ଇତିହାସ ପ୍ରବନ୍ଧ ରହିଛି। ପ୍ରଥମ କ୍ୱେଶ୍ଚନ୍ ହେଉଛି, କାହାର ବିନାଶ ଅନିବାର୍ଯ୍ୟ? କାହାର ବିନାଶ ଅନିବାର୍ଯ୍ୟ? ଆକ୍ଚୁଆଲି ତୁମେ କିପରି ଲେଖିବ? ପ୍ରଥମରେ ପ୍ରବନ୍ଧ ଏବଂ ପ୍ରାବନ୍ଧିକଙ୍କର ନାମ ଲେଖିବ 2 ମାର୍କସ୍ କ୍ୱେଶ୍ଚନ୍ରେ, ଏବଂ 3 ମାର୍କସ୍ କ୍ୱେଶ୍ଚନ୍ରେ ବି ତୁମେ ପ୍ରବନ୍ଧ, ପ୍ରାବନ୍ଧିକଙ୍କର ନାମ ଲେଖିବ। 1 1 ରହିଥାଏ ଏବଂ ଏଇ ଦୁଇଟିରେ କ'ଣ 1 ମାର୍କ ରହିଥାଏ ଏବଂ ତାର ଯେଉଁ ବ୍ୟାଖ୍ୟା ଅଛି, ସେଥିରେ 2 ମାର୍କସ୍ ରହିଥାଏ 3 ମାର୍କସ୍ କ୍ୱେଶ୍ଚନ୍ ପାଇଁ। ହେଲେ 2 ମାର୍କସ୍ କ୍ୱେଶ୍ଚନ୍ରେ ତୁମର ମାର୍କ ଡିଭିଜନ୍ ତୁମେ ଜାଣିଛ କ'ଣ? ତୁମେ ମାର୍କ ଡିଭିଜନ୍ ତୁମେ ଜାଣିଛ, ଏଥିରେ 1 ଏବଂ ଏଥିରେ 1 ମାର୍କ ଥାଏ। ଠିକ୍ ଅଛି। ଦେନ୍ କାହାର ବିନାଶ ଅନିବାର୍ଯ୍ୟ? ମାନବର ପ୍ରକୃତ ଉନ୍ନତି ଯାହା, ତାହା ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ। ମାନବର ପ୍ରକୃତ ଉନ୍ନତି ଯାହା, ତାହା ସତ୍ୟ। ଉନ୍ନତି କ'ଣ? ସତ୍ୟ ସାଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ। ଏହି ସତ୍ୟକୁ ଯିଏ ବିରୋଧ କରୁଛି, ତାହାର ବିନାଶ ଅନିବାର୍ଯ୍ୟ। ବିକାଶ ଲେଖା ହେଇଛି, ବିକାଶ ଭୁଲ। ଏହି ସତ୍ୟକୁ ଯିଏ ବିରୋଧ କରୁଛି, ତାହାର ବିନାଶ ଅନିବାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ପ୍ରାବନ୍ଧିକଙ୍କ ମତରେ ମନୁଷ୍ୟର ସ୍ୱଭାବ କ'ଣ? ଏହା 2018ରେ ଆସିଥିଲା। ମନୁଷ୍ୟର ସ୍ୱଭାବ କ'ଣ? ସେ ନିଜେ ହୀନତା ପ୍ରାପ୍ତ ହେଲେ ଅନ୍ୟ ବ୍ୟକ୍ତିର ମହତ୍ତ୍ୱ ଦେଖିପାରେ ନାହିଁ। ତାର ସ୍ୱଭାବ କ'ଣ? ନିଜେ ଯଦି ହୀନ, ନିଜେ ହୀନମନା ହେଉଛି, ତାହେଲେ ଅନ୍ୟ ବ୍ୟକ୍ତିର ମହତ୍ତ୍ୱ ସେ ଦେଖିପାରୁନି ଏବଂ ଆପଣ ମଧ୍ୟରେ ଗୌରବର ବିଷୟ କିଛି ନଥିଲେ ପୂର୍ବ ଗୌରବର ଆସ୍ଫାଳନ ଦ୍ୱାରା ହୃଦୟକୁ କଥକିଞ୍ଚିତ ଆଶ୍ୱସ୍ତ କରିବାକୁ ଚେଷ୍ଟା କରେ। ସେ ନିଜେ କିଛି ଜାଣିନି, ନିଜେ ହୀନତା ପ୍ରାପ୍ତ ହେଇଛି, ବ୍ୟକ୍ତିର ଅନ୍ୟ ବ୍ୟକ୍ତିର ମହତ୍ତ୍ୱ କିଏ ଦେଖିପାରେ? ମହାନ ବ୍ୟକ୍ତି, ଯାହା ଭିତରେ ହୀନତା ନାହିଁ, ଓକେ, ସେ ଅନ୍ୟଠାରୁ ମଧ୍ୟ ଶିଖିବାକୁ କିଛି ଚେଷ୍ଟା କରିଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍। ମନୁଷ୍ୟର ଅନନ୍ତ ଅତୀତ ଅନନ୍ତ ଭବିଷ୍ୟତ ସଙ୍ଗେ ସମ୍ବନ୍ଧ ବିଚ୍ଛିନ୍ନ ହେଲେ କ'ଣ ହେବ? ନିଶ୍ଚୟ ବିନାଶ ହେବ। କ'ଣ? ମନୁଷ୍ୟର ନିଶ୍ଚୟ ନିଶ୍ଚୟ ବିନାଶ ହେବ। କ'ଣ ହେଲେ ବିନାଶ ହେବ ମନୁଷ୍ୟର? ଏହାକୁ କ୍ୱେଶ୍ଚନଟିକୁ ପରିବର୍ତ୍ତନ କରି ମଧ୍ୟ ଦେଇପାରେ। ମନୁଷ୍ୟ କ'ଣ ହେଲେ, କେଉଁ ସମ୍ବନ୍ଧ ବିଚ୍ଛିନ୍ନ ହେଲେ କ'ଣ ହେବ ଲେଖା ହେଇଛି। ମନୁଷ୍ୟର ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ସମ୍ବନ୍ଧ ବିଚ୍ଛିନ୍ନ ହେଲେ କ'ଣ ହେବ? କ'ଣ ହେଲେ ମନୁଷ୍ୟର ନିଶ୍ଚୟ ବିନାଶ ହେବ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଠିକ୍ ଅଛି। ରାଶି ରାଶି ନର ଦେହ କାହିଁକି ପତିତ ହୋଇଅଛି? Important question. ରାଶି ରାଶି ନର ଦେହ କାହିଁକି ପତିତ ହୋଇଅଛି? ବର୍ତ୍ତମାନ ଅବସ୍ଥା ଲାଭ କରିବା ପାଇଁ, ବର୍ତ୍ତମାନ ଅବସ୍ଥା ଲାଭ କରିବା ପାଇଁ ରାଶି ରାଶି ନରଦେହ ପତିତ ହୋଇଅଛି। ଓକେ, କ୍ୱେଶ୍ଚନ୍ ଗୁଡ଼ିକୁ ବୁଝା ପଡ଼ୁଛି? ସବୁଗୁଡ଼ାକୁ ଭଲ ଭାବରେ ଦେଖ। କେଉଁ କଥା ସ୍ମରଣ କଲେ ପ୍ରାଣ ଅବସନ୍ନ ହୋଇପଡ଼େ? ଫରାସୀ ରାଷ୍ଟ୍ର ବିପ୍ଳବ କଥା। କାହିଁକି? ସେ ସମୟରେ ଯାହା କ'ଣ ଫରାସୀ ରାଷ୍ଟ୍ର ବିପ୍ଳବରେ କ'ଣ ହେଇଥିଲା? ଲକ୍ଷ ଲକ୍ଷ ମହାପ୍ରାଣୀଙ୍କର ବିନାଶ ହେଇଥିଲା। ତାହା ଶ୍ରବଣ କରି ଶୋକରେ ପ୍ରାଣ ଅବସନ୍ନ ହୋଇପଡ଼େ। ଓକେ। ବିରୋଧ ମଧ୍ୟରେ କିଏ ସାମଞ୍ଜସ୍ୟ ଦର୍ଶନ କରେ? ବିରୋଧ ମଧ୍ୟରେ କିଏ ସାମଞ୍ଜସ୍ୟ ଦର୍ଶନ କରୁଛି? ଚିନ୍ତାଶୀଳ ବ୍ୟକ୍ତି, ଚିନ୍ତାଶୀଳ ମନୁଷ୍ୟ ସବୁ ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରୁଛି। ଓକେ, ନେକ୍ସଟ ପ୍ରଶ୍ନ ହେଉଛି ମନୁଷ୍ୟର ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ମନୁଷ୍ୟତ୍ୱର ବିଶେଷ ଲକ୍ଷଣ ହେଉଛି ଚିନ୍ତାଶୀଳତା ଓ ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। ମନୁଷ୍ୟତ୍ୱର ବିଶେଷ ଲକ୍ଷଣ ହୀନତା ନୁହେଁ, ଓକେ, ହୀନମନା ନୁହେଁ। ସେ କ'ଣ କରିବ? ତତ୍ତ୍ୱ ନିରୂପଣ ପ୍ରୟାସ କରିବ। କ'ଣ ସଠିକ୍, କ'ଣ ନୁହେଁ, ତା ଭିତରେ କ'ଣ ତତ୍ତ୍ୱ ନିହିତ ରହିଛି, ତାକୁ ଖୋଜିବାର ପ୍ରୟାସ କରିବ। ଏହାରି ପ୍ରଭାବରେ ମାନବ ସମାଜରେ ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି ସାଧିତ ହେଉଛି। କାହା କେଉଁ ଉଦ୍ଦେଶ୍ୟରେ, କେଉଁ ପ୍ରଭାବରେ? ତତ୍ତ୍ୱ ନିରୂପଣ ପ୍ରୟାସ ପ୍ରଭାବରେ ମାନବ ସମାଜରେ ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି ସାଧିତ ହେଉଛି। ନେକ୍ସଟ କ୍ୱେଶ୍ଚନ୍, ଅପର ଶ୍ରେଣୀର ମନୁଷ୍ୟମାନଙ୍କ ଦ୍ୱାରା ପୃଥିବୀର କ'ଣ ସଂସାଧିତ ହେଉଛି? ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହେଉଛି। ଶୀଘ୍ର ଶୀଘ୍ର ମୁଁ କହୁଛି, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ କେଉଁଠିକୁ ଅବତରଣ କଲେ ନର କଙ୍କାଳ ଦେଖିବ? ଏହା 1 ମାର୍କସ୍ କ୍ୱେଶ୍ଚନରେ ବି ଆସିଥାଏ ରେ ପିଲାମାନେ। କେଉଁଠି ମନୁଷ୍ୟ କେଉଁଠିକୁ ଅବତରଣ କଲେ କ'ଣ? ମନୁଷ୍ୟ ପାଦ ମୂଳରୁ ନିମ୍ନ ଦେଶକୁ ଅବତରଣ କଲେ ନର କଙ୍କାଳ ଦେଖିବ। ଓକେ, ବର୍ତ୍ତମାନ ଯାହା କିଛି ଆମ୍ଭମାନଙ୍କର ନୟନ ଗୋଚର ହୁଏ, ସମସ୍ତେ ଅତୀତର ସନ୍ତାନ। ଏତିକି ନ ଲେଖିଲେ, କେବଳ ମନୁଷ୍ୟ ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ ନର କଙ୍କାଳ ଦେଖିବ, ଏହା ଲେଖିଲେ ମଧ୍ୟ ଚଳିବ। ଓକେ, ପରବର୍ତ୍ତୀ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ହିଁ ଖାଲି ଦେଖିବା। ପୃଥିବୀର ବର୍ତ୍ତମାନ ଅବସ୍ଥା ମଧ୍ୟରେ ପୂର୍ବବର୍ତ୍ତୀର କ'ଣ ପରିଲକ୍ଷିତ ହୁଏ? ବର୍ତ୍ତମାନ ଅବସ୍ଥା ମଧ୍ୟରେ ପୂର୍ବବର୍ତ୍ତୀର ସକଳ ପ୍ରକାର ଅବସ୍ଥାର ଚିହ୍ନ ପରିଲକ୍ଷିତ ହେଇଥାଏ, କାହିଁକି ନା ଇତିହାସ ଉପରେ ସବୁ ପର୍ଯ୍ୟବସିତ। ଏଥିସହିତ ବିଭିନ୍ନ ଶ୍ରେଣୀର ଜୀବରାଶିର ଦେହାବଶେଷ ମଧ୍ୟ ପରିଲକ୍ଷିତ ହୋଇଥାଏ। ଜଗତର ଘୋର ପରିବର୍ତ୍ତନ ରାଶି ମଧ୍ୟରେ କ'ଣ ଅବସ୍ଥିତ କରୁଅଛି? କ'ଣ ଅବସ୍ଥିତ କରୁଛି? ଜଗତର ଘୋର ପରିବର୍ତ୍ତନ ରାଶି ମଧ୍ୟରେ ଚିର ଅପରିବର୍ତ୍ତନୀୟ ସତ୍ୟ, ଚିର ଅପରିବର୍ତ୍ତନୀୟ ସତ୍ୟ। ଓକେ, ସଂସାର ହେଉଛି କ'ଣ? ଜଗତ ହେଉଛି ପରିବର୍ତ୍ତନଶୀଳ। ତାହେଲେ ଏଇ ଯେଉଁ ପରିବର୍ତ୍ତନଶୀଳ ରାଶି ମଧ୍ୟରେ ଚିର ଅପରିବର୍ତ୍ତନୀୟ ସତ୍ୟ ପରିଲକ୍ଷିତ ହେଉଛି ବା ଅବସ୍ଥିତ ହେଉଛି। ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? ଏହା ଏକ ଆଡ଼କୁ। କେଉଁ ଆଡ଼କୁ? ଏକ ଆଡ଼କୁ। ନେକ୍ସଟ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ, ଐଶ୍ୱର୍ଯ୍ୟଶାଳୀ ରାଜା ଓ ଦୀନହୀନ କୃଷକ ଉଭୟ କ'ଣ? ଉଭୟଙ୍କର ସମ୍ପର୍କ କ'ଣ? ଐଶ୍ୱର୍ଯ୍ୟଶାଳୀ ରାଜା ଓ ଦୀନହୀନ କୃଷକ ଉଭୟ ସମାଜର ଅଙ୍ଗ। ଏହି ଉଭୟ ସମାଜର ଉନ୍ନତିର ଉପଯୋଗୀ। ଓକେ, ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ମାନବ ସମାଜ ବିଷୟରେ ଜାଣିବାକୁ ହେଲେ କ'ଣ ଜାଣିବା ଆବଶ୍ୟକ? ନିଶ୍ଚିତ ଭାବରେ ସମଗ୍ର ଇତିହାସ ଜାଣିବା ଆବଶ୍ୟକ, କାରଣ ସବୁ ମାନବ ସମାଜର ସମସ୍ତ ବ୍ୟାପାର ଇତିହାସର ଅନ୍ତର୍ଭୁକ୍ତ। ଠିକ୍ ଅଛି। ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ କାହାର ସମାବେଶ ଦେଖାଯାଏ? ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ ରସିକତା, ଭାବୁକତା, ଅଳଙ୍କାର ଓ ଆଡ଼ମ୍ବରର ସମାବେଶ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଦେଶ ଓ କାଳର ଇତିହାସ କେଉଁଠାରେ ଉଜ୍ଜଳ ଅକ୍ଷରରେ ଲିଖିତ ହୋଇଅଛି? କେଉଁଠାରେ? ଦେଶ ଓ କାଳର ଇତିହାସ ଭିନ୍ନ ଦେଶର ଭିନ୍ନ କାଳର ମନ୍ଦିର ଗୃହ, ଖୋଦିତ ମୂର୍ତ୍ତି ଓ ଫଳକ ଆଦିରେ ଉଜ୍ଜଳ ଅକ୍ଷରରେ ଲିଖିତ ହୋଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଦେନ୍, ପାଠକ କାହା ସହିତ ସମ୍ପର୍କ ବିସ୍ତୃତ ହୋଇ ଇତିହାସ ଅଧ୍ୟୟନ କରିବା ବିଡ଼ମ୍ବନା? ପାଠକ କାହା ସହିତ ସମ୍ପର୍କ ବିସ୍ତୃତ ହୋଇ ଇତିହାସ ଅଧ୍ୟୟନ କରିବା ବିଡ଼ମ୍ବନା? ଅଧ୍ୟୟନ କ'ଣ? ଅଧ୍ୟୟନ ପ୍ରଣାଳୀ ଉପରେ ଇତିହାସର ଉପକାରିତା ନିର୍ଭର କରିଥାଏ। ପାଠକ ବର୍ତ୍ତମାନ ସଙ୍ଗେ ନିଜ ଜୀବନ ସଙ୍ଗେ ଅତୀତର ସମ୍ପର୍କ ବିସ୍ତୃତ ହୋଇ ଇତିହାସ ଅଧ୍ୟୟନ କରିବା ବିଡ଼ମ୍ବନା। ପାଠକ ବର୍ତ୍ତମାନ ସଙ୍ଗେ ନିଜ ଜୀବନ ସଙ୍ଗେ ଅତୀତ ସମ୍ପର୍କ ବିସ୍ତୃତ ହୋଇ ଇତିହାସ ଅଧ୍ୟୟନ କରିବା ବିଡ଼ମ୍ବନା। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଦେଶ ଓ କାଳର ଦୂରତ୍ୱ ବିନଷ୍ଟ ହୋଇଯାଏ? ଏହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ? ସମଗ୍ର ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶରେ ଏକ ସାଧାରଣ ଭୂମି ଅଛି। ଏହି ଭୂମି ଉପରେ ଦଣ୍ଡାୟମାନ ହୋଇ ମନୁଷ୍ୟ ଆପଣା ଭିତରେ ସମସ୍ତ ବ୍ରହ୍ମାଣ୍ଡ ପ୍ରତ୍ୟକ୍ଷ କରିବା ସହିତ ମଙ୍ଗଳମୟଙ୍କୁ ପ୍ରତ୍ୟକ୍ଷ କଲେ ଦେଶ ଓ କାଳର ଦୂରତ୍ୱ ବିନଷ୍ଟ ହେବ। କ'ଣ କ'ଣ କଲେ ଅତୀତ ଦେଶ ଓ କାଳର ଦୂରତ୍ୱ ବିନଷ୍ଟ ହେବ? ବୁଝିପାରିଲ ନା ନାଇଁ? ସର୍ବମଙ୍ଗଳମୟ ବିଧାତା, ସର୍ବମଙ୍ଗଳମୟ ବିଧାତା ବା ଭଗବାନଙ୍କ ପ୍ରତ୍ୟକ୍ଷ ହସ୍ତ ଦର୍ଶନ କରି ସ୍ତମ୍ଭିତ ଓ ମୋହିତ ମନୁଷ୍ୟ ଯଦି ହେଉଛି, ତାହେଲେ ଦେଶ ଓ କାଳର ଦୂରତ୍ୱ ବିନଷ୍ଟ ହେବ ବୋଲି ଲେଖକ କହିଛନ୍ତି। ଚିନ୍ତାଶୀଳ ପାଠକ ଇତିହାସ ବର୍ଣ୍ଣିତ ସକଳ ପ୍ରକାର ଚିତ୍ରରେ କ'ଣ ଦେଖି ସମୁଚିତ ଶିକ୍ଷା ଲାଭ କରିଛନ୍ତି? ଏହା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଯାହା ସବୁ ଆମେ ତ ସବୁ କିଛି ଡିସ୍କସନ୍ କରୁଛେ, ହେଲେ ଯାହା ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଅଛି, ତାକୁ ମୁଁ ପଏଣ୍ଟ ଆଉଟ୍ କରିଦେବି। ଓକେ, ଚିନ୍ତାଶୀଳ ପାଠକ ଇତିହାସ ବର୍ଣ୍ଣିତ ସକଳ ପ୍ରକାର ଚିତ୍ର କ'ଣ ଦେଖି ସମୁଚିତ ଶିକ୍ଷା ଲାଭ କରୁଛି? କ'ଣ? ନିଜ ଜୀବନ ଓ ସମସାମୟିକ ସମାଜର ପ୍ରତିବିମ୍ବ ଦେଖି। ନିଜ ଜୀବନ ଓ ସମସାମୟିକ ସମାଜର ପ୍ରତିବିମ୍ବ ଦେଖି। ବୁଦ୍ଧିମାନ ବ୍ୟକ୍ତି, ଏହା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବୁଦ୍ଧିମାନ ବ୍ୟକ୍ତି ଇତିହାସରୁ କ'ଣ ଅନୁଭବ କରୁଛି? ବୁଦ୍ଧିମାନ ବ୍ୟକ୍ତି ଇତିହାସରୁ ଇତିହାସର ଦୃଷ୍ଟାନ୍ତର ଆକାର। ଇତିହାସ କ'ଣ? ଇତିହାସ ହେଉଛି ଦୃଷ୍ଟାନ୍ତର ଆକାର ଏବଂ ତାହା ଶିକ୍ଷା ପକ୍ଷରେ କିପରି ଉପଯୋଗୀ, ବୁଦ୍ଧିମାନ ବ୍ୟକ୍ତି ତାହା ଇତିହାସରୁ ଅନୁଭବ କରୁଛି। ଶିକ୍ଷା ପକ୍ଷରେ ଇତିହାସ କିଭଳି ଭାବରେ ଉପଯୋଗୀ, ତାହା ହିଁ ବୁଦ୍ଧିମାନ ବ୍ୟକ୍ତି ଇତିହାସରୁ ଅନୁଭବ କରୁଛି। ନେକ୍ସଟ ପ୍ରଶ୍ନ, ସୁସନ୍ତାନ ଓ ସୁପିତାର କାର୍ଯ୍ୟ କ'ଣ? ପୁତ୍ର ପାଇଁ କେବଳ ପୈତୃକ ସମ୍ପତ୍ତି ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ। ପୈତୃକ ଧନରାଶି ସଙ୍ଗେ ସ୍ୱୋପାର୍ଜିତ ସମ୍ପତ୍ତି ଯୋଗ କରିବା ହିଁ ସୁସନ୍ତାନ ଓ ସୁପିତାର କାର୍ଯ୍ୟ। ଓକେ, ଏହା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଅଯୋଗ୍ୟ ଜାତିର ସଞ୍ଚିତ ଧନରାଶି, ଜ୍ଞାନ ଓ ବିଜ୍ଞାନ କାହା ହସ୍ତରେ ସମର୍ପିତ ହେବ ବୋଲି କୁହାଯାଇଛି? ଅଯୋଗ୍ୟ ଜାତିର ସଞ୍ଚିତ ଧନରାଶି ଯୋଗ୍ୟ ସେହି ଅଯୋଗ୍ୟ ଜାତିର କ'ଣ ଯୋଗ୍ୟ ଜାତିର ହସ୍ତରେ, ଯୋଗ୍ୟତାର ଜାତି ହସ୍ତରେ ସମର୍ପିତ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ରୋମ ଓ ଭାରତ ଯାହା ରକ୍ଷା କରିପାରିଲା ନାହିଁ, ତାହାକୁ ରକ୍ଷା କରିବାକୁ କେଉଁ ଦେଶ ପ୍ରସ୍ତୁତ ଅଛି? ତାକୁ ରକ୍ଷା କରିବାକୁ ଇଂଲଣ୍ଡ ଓ ଆମେରିକା ଦେଶ ପ୍ରସ୍ତୁତ ଅଛି। ହେଲେ ଯଦି ଇଂଲଣ୍ଡ ଓ ଆମେରିକା ନିଜ ଅଯୋଗ୍ୟତାର ପ୍ରମାଣ ପ୍ରଦର୍ଶନ କରିବେ, ସେତେବେଳେ କିଏ ପ୍ରସ୍ତୁତ ହେବ ବା କ'ଣ ହେବ? ସେତେବେଳେ ନବ ଇଂଲଣ୍ଡ ଓ ନବ ଆମେରିକାର ଅଭ୍ୟୁତ୍ଥାନ ହେବ ବୋଲି ଲେଖକ କହିଛନ୍ତି। ଓକେ, କ'ଣ ଦୃଷ୍ଟି ଶକ୍ତିକୁ ହ୍ରାସ କରିଦିଏ, ଅନ୍ୟ ଜାତିର ମହତ୍ଵ ଦେଖିବାକୁ ଦିଏ ନାହିଁ? ସଂକୀର୍ଣ୍ଣତା। ପରଜାତି ବିଦ୍ୱେଷ ସଂକୀର୍ଣ୍ଣତାର ପରିଚୟକ। ଏହା ଦୃଷ୍ଟି ଶକ୍ତିକୁ ହ୍ରାସ କରିଦିଏ, ଅନ୍ୟ ଜାତିର ମହତ୍ଵ ଦେଖିବାକୁ ଦିଏ ନାହିଁ, ହୀନତ୍ୱ। ଓକେ, ନେକ୍ସଟ ତମର ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷା ବରଣ। ପୁଷ୍ପପୁରରେ ବର୍ଷା ବରଣ, ଏହା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗତ ଥରକ ଏଥିରୁ ଆସିଥିଲା କ୍ୱେଶ୍ଚନ୍। 2020ରେ ମଧ୍ୟ ଏଥିରୁ କ୍ୱେଶ୍ଚନ୍ ଗୁଡ଼ିକ ଆସିଥିଲା। ଠିକ୍ ଅଛି, ତ ଏହାର ପ୍ରାବନ୍ଧିକ କିଏରେ ପିଲାମାନେ? ପୁଷ୍ପପୁରରେ ବର୍ଷା ବରଣ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ହେଉଛନ୍ତି ଏହାର ପ୍ରାବନ୍ଧିକ। ତାହେଲେ ପ୍ରଶ୍ନ ଗୁଡ଼ିକ ଦେଖିବା। ମହର୍ଷି ପ୍ରତିପାଳିତ କେଉଁମାନେ ଆଜି ସୁଦ୍ଧା ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ଦେଇଥାନ୍ତି? ମହର୍ଷି ପ୍ରତିପାଳିତ କେଉଁମାନେ? କେଉଁମାନେ ମହର୍ଷି ପ୍ରତିପାଳିତ? ମଞ୍ଜୁ ଛୁରିଆନା କୁଞ୍ଜ ଓ ବକୁଳ ବନ। ଓକେ, ଆନ୍ସର୍ କ'ଣ ହେବ? ମଞ୍ଜୁ ଛୁରିଆନା କୁଞ୍ଜ ଓ ବକୁଳ ବନ ଆଜି ସୁଦ୍ଧା ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ଦେଇଥାନ୍ତି। ପିଲାମାନେ, ତା ପୂର୍ବରୁ ପ୍ରବନ୍ଧ ଲେଖିବ ପୁଷ୍ପପୁରରେ ବର୍ଷା ବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ନେକ୍ସଟ ପ୍ରଶ୍ନ, ଦୁଃଖିନୀ ଜନନୀ କେଉଁଠାରେ ଅସରନ୍ତି ରତ୍ନଭଣ୍ଡାର ଲୁଚାଇ ରଖିଛି? ଦୁଃଖିନୀ ଜନନୀ ଗିରି ସଂକୁଳ ମହାବନରେ, ଗିରି ସଂକୁଳ ମହାବନରେ ଅସରନ୍ତି ରତ୍ନଭଣ୍ଡାର ଲୁଚାଇ ରଖିଛି। ତାର ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ସେ ଏହାକୁ କାହିଁକି ସେ ଲୁଚାଇ ରଖିଛି? ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ଏହାକୁ ସେ ଲୁଚାଇ ରଖିଛି। କିଏ? ଦୁଃଖିନୀ ଜନନୀ। ଓକେ, ସବୁ କ୍ୱେଶ୍ଚନ୍ ଗୁଡ଼ିକ କରିବା। ଲୁଣ୍ଠିତ ବାରବାଟୀର ସ୍ଖଳିତ ପ୍ରସ୍ତରରେ କାହାର ସ୍ମୃତି ଓ କୀର୍ତ୍ତି ଆଜି ଯାଏ ଲାଗି ରହିଛି? କ'ଣ? ସ୍ମୃତିପଦ ବିଡ଼ନାସୀ ଆଜି ମୃତ୍ତିକାରେ ଅବଲୁପ୍ତ, ମାତ୍ର ଲୁଣ୍ଠିତ ବାରବାଟୀରେ ସ୍କନ୍ଦିତ ପ୍ରସ୍ତରରେ ତାର ସ୍ମୃତି, ଯାହା ସେଇ ପ୍ରସ୍ତରରେ, ଶିଳା ପ୍ରସ୍ତରରେ ଲେଖା ହେଇଛି, ସେଇ ସ୍ମୃତି ଓ କୀର୍ତ୍ତି ଆଜି ଯାଏ ଲାଗି ରହିଛି। ମର୍କତ କେଶରୀଙ୍କର ମହାକୀର୍ତ୍ତି ଆଜି ଯାଏ ଚିରୋତ୍ପଳାର ମେଖଳା ପରି ଦିଶୁଛି। ଓକେ, ସବୁ କେଉଁଥିରେ? ପ୍ରସ୍ତରରେ ସ୍ମୃତି ରୂପେ ବର୍ତ୍ତମାନ ମଧ୍ୟ ଅଛି, ବିଦ୍ୟମାନ ରହିଛି। କେଉଁ ଦୀପ ଅଖଣ୍ଡ ରହୁ ବୋଲି ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି? କେଉଁ ଦୀପ ଅଖଣ୍ଡ ରହୁ? କଟକର ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଅଳ୍ପ ଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନ ଦୀପ ଜାଳିଥିଲେ। କେଉଁ ଦୀପ? ଜ୍ଞାନ ଦୀପ। ଜ୍ଞାନ ଦୀପ ଅଖଣ୍ଡ ରହୁ ବୋଲି ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ହେଲେ ସେ ଜ୍ଞାନ ଦୀପ କ'ଣ? କଟକରେ ବହୁ କବି, କଟକରେ ଥିବା ପ୍ରଥମରୁ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଅଳ୍ପ ଦିନ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନ ଦୀପ ଜାଳିଥିଲେ। ସେହି ଜ୍ଞାନ ଦୀପ ଅଖଣ୍ଡ ରହୁ ବୋଲି ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ଲେଖକ କ'ଣ ହୋଇ ଜଳଦ ସଙ୍ଗେ ମିଶିବାକୁ ଇଚ୍ଛା କରିଛନ୍ତି? ସେ କ'ଣ ହୋଇ? ଧୂମ ଜ୍ୟୋତି ସଳିଳ ହୋଇ, ଧୂମ ଜ୍ୟୋତି ବା ସଳିଳ ହୋଇ ଜଳଦ ସଙ୍ଗେ ମିଶିବାକୁ ଇଚ୍ଛା କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ମାନବ ଜୀବନର ପରମ କାମ୍ୟ କ'ଣ ବୋଲି ଲେଖକ କହିଛନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସ୍ୱେଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନମାନ ଜୀବନର ପରମ କାମ୍ୟ ବୋଲି ଲେଖକ କହିଛନ୍ତି। ଏହା ଜୀବନକୁ ଧନ୍ୟ କରେ। କ'ଣ ଜୀବନକୁ ଧନ୍ୟ କରେ? ସ୍ୱେଦାର୍ଜିତ ଧନରେ ଉଦର ପୋଷଣ। ସ୍ୱେଦାର୍ଜିତ ଅର୍ଥାତ୍ ଆମର ଯେଉଁ ସ୍ୱେଦ ଆମ ଶରୀରରୁ ବାହାରୁଛି, ସେଇ ଝାଳ ଯେଉଁ ବାହାରୁଛି, ସେଥିରେ କ'ଣ ସେ ବାହାରିଲେ କ'ଣ କି ଧନ? ଉଦର ପୋଷଣ। ସ୍ୱେଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ ମାନ ଜୀବନର ପରମ କାମ୍ୟ ବୋଲି ଲେଖକ କହିଛନ୍ତି। ନିଜର ପରିଶ୍ରମରେ, ପରିଶ୍ରମ ଧନରେ ନିଜର ଶରୀର ସୁନ୍ଦର ଓ ନିର୍ମଳ ମନ, ଏହା ହିଁ ଜୀବନର ପରମ କାମ୍ୟ ବୋଲି କବି, ପ୍ରାବନ୍ଧିକ କହିଛନ୍ତି। ବାରିବାହର ଭୀମ ରୂପ ଦେଖି କେଉଁମାନେ ବାତାୟନ ପଥ ଛାଡ଼ି ପଳାଇଯିବେ ବୋଲି କୁହାଯାଇଛି? କେଉଁମାନେ ପଳାଇଯିବେ? ଭୀରୁ ନୀଳାଚଳ ଲଳନାମାନେ। ଭୀରୁ ନୀଳାଚଳ ଲଳନାମାନେ। କାହିଁକି? ତାର ଗର୍ଜନ ଭୟକାରକ, ତାହା ସହ୍ୟ କରିପାରିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ବାରିବାହର ଆଗମନ ପରେ ପୁଷ୍ପପୁର କିପରି ହୋଇଉଠିବ? ପୁଷ୍ପପୁର ମଙ୍ଗଳମୟ ଓ ମଧୁମୟ ହେଇଯିବ ଏବଂ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇ ଉଠିବ। ଓକେ, କ'ଣ ଉଣା ହେଲେ ଧରିତ୍ରୀ, ଧରଣୀ ଆଉ ବାସଭୂମି ହୋଇ ରହିବ ନାହିଁ ବୋଲି କୁହାଯାଇଛି? କ'ଣ ଉଣା ହେଲେ? ଉଦାସୀନ ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ, ମାତ୍ର ବାୟୁ, ସଳିଳ, ଆଲୋକ ଓ ଉତ୍ତାପ ଉଣା ହେଲେ। କ'ଣ ଉଣା ହେଲେ? ବାୟୁ, ସଳିଳ, ଆଲୋକ, ଉତ୍ତାପ, ଏହା ଯଦି କମିଯାଉଛି, ଉଣା ହେଇଯାଉଛି, ତାହେଲେ ବାସଭୂମି ହୋଇ ରହିପାରିବ ନାହିଁ ବୋଲି କୁହାଯାଇଛି। ଓକେ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି କିପରି ହୋଇଛି? ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କିଭଳି ହୋଇଛି? ଉତ୍କଳ ଭୂମି ହେଉଛି କୋଟି ବୀର ପ୍ରସବିନୀ, କୋଟି କୀର୍ତ୍ତି କିରୀଟିନୀ ଓ ପ୍ରଚ୍ଛନ୍ନ ରତ୍ନ ଧାରିଣୀ। ଉତ୍କଳ ଭୂମି କେଉଁଠିରେ କ'ଣ କ'ଣ ରହିଛି? ଉତ୍କଳ ଭୂମି ରତ୍ନ ଧାରିଣୀ। ଉତ୍କଳ ଭୂମିକୁ କ'ଣ କୁହାଯାଏ? ରତ୍ନ ଭଣ୍ଡାର କୁହାଯାଏ। ମାତ୍ର ଏହି ସେହି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମି ଆଜି ହେଉଛି ପତିତା, ଲାଞ୍ଛିତା, ଖଣ୍ଡିତା। ହେଲା, ଉତ୍କଳ ଭୂମିର ଅବସ୍ଥା ଆଜି କିପରି ହୋଇଛି? ପତିତା, ଲାଞ୍ଛିତା ଓ ଖଣ୍ଡିତା ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଶାଳୀକ୍ଷେତ୍ର ଦେଖି ବନବାସୀମାନଙ୍କର ମନର ଆତଙ୍କକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ଶାଳୀକ୍ଷେତ୍ରକୁ ଦେଖି ବନବାସୀଙ୍କର ମନରେ ଯେଉଁ ଆତଙ୍କ ସୃଷ୍ଟି ହୋଇଥିବ, ତାହାକୁ ରୋଗଶଯ୍ୟା ଶାୟିତ ପୁତ୍ରକନ୍ୟାଙ୍କର ପିତାମାତାଙ୍କର ମନର ଆତଙ୍କ ସହିତ ଲେଖକ ତୁଳନା କରିଛନ୍ତି। କାହା ସହିତ ତୁଳନା କରୁଛନ୍ତି? ରୋଗଶଯ୍ୟା ଶାୟିତ ପୁତ୍ରକନ୍ୟାଙ୍କର ପିତାମାତାଙ୍କର ମନର ଆତଙ୍କ ସହିତ ତୁଳନା କରିଛନ୍ତି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। ଏଇ କ୍ୱେଶ୍ଚନ୍ଟି ଗତଥର ଆମେ 2023 ପାଇଁ ସିଲେକ୍ସନ୍ରେ ଆଣିଥିଲେ, ତାହା ଆସିଥିଲା। ଏ ବର୍ଷ ପାଇଁ ଆମେ ଦେଖିବାନି। ଜଳଧର ଭାଗ୍ୟରେ ଥିଲେ କେଉଁ କଥା ତା ଆଖିରେ ପଡ଼ିଯିବ ବୋଲି ଲେଖକ କହିଛନ୍ତି? ଜଳଧର ଭାଗ୍ୟରେ ଥିଲେ କେଉଁ କଥା ତା ଆଖିରେ ପଡ଼ିଯିବ ବୋଲି କହିଛନ୍ତି? ନିଘଞ୍ଚ ବନ ମଧ୍ୟରେ ବନବାସୀମାନେ ବାସ କରିଥାନ୍ତି। ଜଳଧର ଭାଗ୍ୟରେ ଥିଲେ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କର ପ୍ରବାହଟିଏ ତା ଆଖିରେ ପଡ଼ିଯିବ ବୋଲି ଲେଖକ କହିଛନ୍ତି। କ'ଣ ଆଖିରେ ପଡ଼ିଯିବ? ସଂକୀର୍ଣ୍ଣ ପଥ, ସଂକୀର୍ଣ୍ଣ ରାସ୍ତାରେ ଶ୍ରେଣୀବଦ୍ଧ ଭାବରେ ନରନାରୀଙ୍କର ପ୍ରବାହଟି, ନରନାରୀଙ୍କର ପ୍ରବାହ ତା ଆଖିରେ ପଡ଼ିବ ବୋଲି ଲେଖକ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀମାନଙ୍କ ପାଖକୁ ଆସିବ ବୋଲି କୁହାଯାଇଛି? କ'ଣ ଶିଖିବେ? ବନବାସୀମାନେ ଅତ୍ୟନ୍ତ ସରଳ, ସ୍ୱାବଲମ୍ବୀ ଓ ନିର୍ମଳ ହୋଇଥାନ୍ତି। ତାଙ୍କର ମନ ଅତ୍ୟନ୍ତ ସରଳ ଏବଂ ନିର୍ମଳ। ସେମାନଙ୍କଠାରୁ ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ବନବାସୀମାନଙ୍କ ପାଖକୁ ଆସିବେ ବୋଲି କୁହାଯାଇଛି। ଜଳଦକୁ କ୍ଳାନ୍ତି ଆସିଲେ ସେ କେଉଁଠାରେ ଅବସର ନେବ? କେଉଁଠାରେ ଅବସର ନେବ ବୋଲି କୁହାଯାଇଛି? କ୍ଳାନ୍ତି ଆସିଲେ ସେ ମେଘାସନ, ଗନ୍ଧମାର୍ଦ୍ଦନ ଓ ବା ମାଲ୍ୟଗିରିରେ ଅବସର ନେବ ବୋଲି କୁହାଯାଇଛି। କିଏ? ଜଳଦ। ଠିକ୍ ଅଛି। କାହାର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ? Important question. ଗିରିଶଙ୍କୁଳ ମହାବନର ମହାସଙ୍ଗୀତ, ଗିରିଶଙ୍କୁଳ ମହାବନର ଏକ ମହାସଙ୍ଗୀତ ରହିଛି। ସେହି ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ ବୋଲି କୁହାଯାଇଛି। Next question. Yes, Tanvi Mahanadi ଉପଳ ଶଯ୍ୟାରେ ଯାଉଁ ଯାଉଁ କ'ଣ କରେ? କ'ଣ କରେ? ସମ୍ବଲପୁର ଅଞ୍ଚଳରେ ପ୍ରବାହିତ ମହାନଦୀ ଉପଳ ଶଯ୍ୟାରେ ଭରପୁର। ତନ୍ୱୀ ମହାନଦୀ ଏଇଠାରେ ଉପଳ ଶଯ୍ୟାରେ, କେଉଁଠାରେ? ସମ୍ବଲପୁରରେ ଉପଳ ଶଯ୍ୟାରେ ଯାଉଁ ଯାଉଁ ତାର ତୀର ଦେଶରେ ସ୍ୱର୍ଣ୍ଣରେଣୁ ଢାଳି ଦିଏ ଓ ନରନାରୀଙ୍କର ଦେହରେ ଲାବଣ୍ୟ ନବଲା ନବଲାବଣ୍ୟ ବୋଳି ଦିଏ। ନବଳା ବଣ୍ୟ। ଓକେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ରେ ଆମେ ନେଉଛେ। କ'ଣ ନ କଲେ ବାରିବାହର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ? କ'ଣ ନ କଲେ? କ'ଣ ନ କଲେ? କଟକରୁ ଦକ୍ଷିଣାଭିମୁଖୀ ହୋଇ ବାରିବାହ ଗତି କଲେ କୋଣାର୍କର ମନ୍ଦିରର ଚାରୁଚୂଡ଼ା ଚୁମ୍ବନ କରିପାରିବ। ଓକେ, କ'ଣ କରିବ? ବାରିବାହ କେଉଁ ଦିଗରେ ଗତି କଲେ କୋଣାର୍କ ମନ୍ଦିରର ଚାରିଚୂଡ଼ା ଚୁମ୍ବନ କରିପାରିବ? କଟକରୁ ଦକ୍ଷିଣାଭିମୁଖୀ ହୋଇ ଗତି କଲେ। ଏହା ଯଦି ନ କରୁଛି ତାହେଲେ ଉତ୍କଳ ଭ୍ରମଣ ତାର ସାର୍ଥକ ହେବ ନାହିଁ ବୋଲି କୁହାଯାଇଛି। କୋଣାର୍କ ଏକାବେଳେ କାହାର ବାର୍ତ୍ତା ଓ ଗାଥା ଆଣିଦେବ ବୋଲି ଲେଖକ କହିଛନ୍ତି? କୋଣାର୍କ କାହାର ବାର୍ତ୍ତା ଓ ଗାଥା ଆଣିଦେବ? କାହାର? ଓଡ଼ିଆ ଜାତିର ବିପୁଳ ବିଭବର ବାର୍ତ୍ତା ଓ ଅତୁଳିତ ଲଳିତ କଳାର ଛନ୍ଦମୟୀ ଗାଥା ଆଣିଦେବ ବୋଲି ଲେଖକ କହିଛନ୍ତି। ନୀଳାଚଳନାଥ ଆଜିକାଲି କ'ଣ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି? କ'ଣ ବାଣ୍ଟି ଦେଇ? ଶାନ୍ତି, ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କଙ୍ଗାଳ ହୋଇ ବସିଛନ୍ତି। ଓକେ ପିଲାମାନେ, ଏସବୁ ଗୁଡ଼ାକ ଥିଲା ତୁମର ପ୍ରବନ୍ଧ ବିଭାଗରୁ 2 ମାର୍କସ୍ କ୍ୱେଶ୍ଚନ୍ ଗୁଡ଼ିକ। ଆଉ 2ଟି ପ୍ରବନ୍ଧ ରହିଗଲା, ତିନି ତୁଣ୍ଡରେ ଏବଂ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ନେକ୍ସଟ ମୁଁ ତାହା ମାରା ତାହା ମୁଁ ଦେବି, ନଚେତ୍ ତୁମକୁ MCQ ଦେବି। ଓକେ, ସେହିପରି ଭାବରେ ଆମେ ସବୁକିଛି କାଲି ମଧ୍ୟରେ ଆମେ ସବୁକିଛି ସାରିଦେବା। ତୁମେ ଯୋଡ଼ି ହେଇକି ରୁହ। ବେଶୀ ଲମ୍ବା ଭିଡ଼ିଓ ମୁଁ ଦେବିନି, ସର୍ଟଲି ଦେବି, ଯେପରି ତୁମର ନିଜେ ପ୍ରିପେୟାର କଲା ସମୟରେ ତୁମେ ନିଜସ୍ୱ ଯେଉଁ ପ୍ରିପାରେସନ୍ ଟାଇମିଂ ଅଛି ସେଥିରେ କିଛି ହସ୍ତକ୍ଷେପ ହେବ ନାହିଁ, ସେଥିରେ କିଛି ଡିଷ୍ଟର୍ବ ହେବନି। କମ୍ କମ୍ ଅଳ୍ପ ସମୟର ତୁମକୁ ଭିଡ଼ିଓ ଦେବି, ଯାହାକି ତୁମକୁ ରିଭିଜନ୍ ହେଇଯିବ ଏବଂ ପରୀକ୍ଷା ପାଇଁ ବହୁତ ଉପଯୋଗୀ ଭିଡ଼ିଓ ମୁଁ ତୁମକୁ ଦେବି। ଓକେ, ବର୍ତ୍ତମାନ ପାଇଁ ରହିଲି। ଧନ୍ୟବାଦ। ଜୟ ମାତା ଦି।